ଭୂତ ଏ ନାଁଟା ଶୁଣିଲେ ମନରେ ଭୟ ସଞ୍ଚାର ହେବା ସ୍ୱାଭାବିକ। ସତରେ ଭୂତ ଅଛି କି ନାହିଁ ସେ ପ୍ରଶ୍ନଟି ଅସମାଧିତ। ତେବେ ଭୂତକୁ ନେଇ ରହିଛି ଅନେକ ରହସ୍ୟମୟ କାହାଣୀ, ଯେଉଁ କାହାଣୀ ବର୍ଷ ବର୍ଷ ଧରି ଲୋକମୁଖରୁ ଆମେ ଶୁଣିବାକୁ ପାଉଛେ। ଏହି କାହାଣୀ ପଛରେ କୌଣସି ସତ୍ୟତା ଥାଉ ବା ନଥାଉ, ତାହା ଆମକୁ ନେଇଯାଏ ଏକ ରହସ୍ୟପୂର୍ଣ୍ଣ ଦୁନିଆକୁ। ଯେଉଁ ଦୁନିଆରେ କେବଳ ଭୂତପ୍ରେତଙ୍କ ରାଜୁତି ଚାଲିଥାଏ। ବିଜ୍ଞାନ ଯେତେ ଅଗ୍ରଗତି କଲେ ବି ବର୍ତ୍ତମାନ ସୁଦ୍ଧା ଆଧୁନିକ ମଣିଷ ମନରୁ ଭୂତର ଭୟ ଯାଇପାରିନି। ଭୂତପ୍ରେତ ଡାହାଣୀ ଆଦିକୁ ନେଇ ଏବେ ବି ଅନେକ ହର୍ଷକାରୀ କାହାଣୀ ଶୁଣିବାକୁ ମିଳେ। ଭୂତପ୍ରେତକୁ ଭୟ ଲାଗି ରହିଛି ଲୋକଙ୍କ ମନରେ। ଚାଲନ୍ତୁ ଆଜି ଜାଣିବା ଭୂତ ସତରେ ଅଛନ୍ତି କି ନାହିଁ। ଭୂତ କଳ୍ପନା ନା ବାସ୍ତବତା, ଏହାକୁ ନେଇ 2-4ଟା ଏପିସୋଡ଼ ହେବ। ଭୂତ ଅଛି ନା ନାହିଁ ତାକୁ ନେଇ ସର୍ବଦା ବିତର୍କ ଲାଗି ରହିଛି। ବିଶ୍ୱର କେତେକ ସଂସ୍କୃତିରେ ଲୋକେ ଆତ୍ମା ଉପରେ ବିଶ୍ୱାସ କରିଥାନ୍ତି। ଭୂତକୁ ନେଇ ପୁରାଣ ଓ ସାହିତ୍ୟରେ ଅନେକ ବର୍ଣ୍ଣନା ରହିଛି। କୁହାଯାଏ ଭଗବାନ ଯେଉଁଠି ରୁହନ୍ତି ତାଙ୍କ ସହିତ ସେଠାରେ ରାକ୍ଷସ ଓ ଭୂତ ପିଶାଚ ଆଦି ମଧ୍ୟ ସାନ୍ତ ଜମାଇଥାନ୍ତି। ଗରୁଡ଼ ପୁରାଣରେ ଭୂତପ୍ରେତ ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ସେହିପରି ଶ୍ରୀମଦ୍ ଭାଗବତ ଗୀତାରେ ପ୍ରେତର ବର୍ଣ୍ଣନା କରାଯାଇଛି। ପୁରାଣ କାଳରେ ପ୍ରତ୍ୟେକ ବ୍ୟକ୍ତି ଏପରିକି ଶିକ୍ଷିତ ଲୋକେ ମଧ୍ୟ ଭୂତକୁ ବିଶ୍ୱାସ କରୁଥିଲେ। ଆଉ ଆଜି ବି ଗ୍ରାମାଞ୍ଚଳରେ ଲୋକେ ଭୂତପ୍ରେତକୁ ବିଶ୍ୱାସ କରୁଛନ୍ତି। ପିତୃପକ୍ଷରେ ହିନ୍ଦୁ ଧର୍ମାବଲମ୍ବୀମାନେ ପିତୃପୁରୁଷଙ୍କୁ ତର୍ପଣ କରିଥାନ୍ତି। କୁହାଯାଏ ପିତୃପୁରୁଷଙ୍କ ଆତ୍ମା ଘୂରି ବୁଲୁଥାଏ, ତେଣୁ ତାଙ୍କ ଆତ୍ମାକୁ ଶାନ୍ତ କରିବା ପାଇଁ ତର୍ପଣ ଦିଆଯାଏ। ଲୋକକଥା ଏବଂ ସଂସ୍କୃତିରେ ଭୂତପ୍ରେତ ଏକ ଅଲୌକିକ ପ୍ରାଣୀ। କୌଣସି ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଭୂତ ବୋଲି କୁହାଯାଏ। କୌଣସି ବ୍ୟକ୍ତି ମୃତ୍ୟୁ ପୂର୍ବରୁ ନିଜର ଇଚ୍ଛାକୁ ପୂର୍ଣ୍ଣ କରି ନ ପାରିଲେ ସେ ପୁନର୍ଜନ୍ମରେ ସ୍ୱର୍ଗ ବା ନରକ ଯାଇପାରନ୍ତି ନାହିଁ। ସେହିଭଳି ବ୍ୟକ୍ତି ଭୂତ ପାଲଟି ଯାଆନ୍ତି। ଏହାର ଅନେକ କାରଣ ରହିଛି। ସେଥିମଧ୍ୟରୁ ହିଂସାତ୍ମକ ମୃତ୍ୟୁ, ଅସ୍ୱାଭାବିକ ମୃତ୍ୟୁ, ଅନ୍ତ୍ୟେଷ୍ଟିକ୍ରିୟା ଠିକ୍ ଭାବେ କରାନଯିବା ଆଦି ଅନ୍ୟତମ। ତେବେ ହେତୁବାଦୀ ଓ ବୈଜ୍ଞାନିକମାନେ ଏହାକୁ ଅସ୍ୱୀକାର କରିଥାନ୍ତି। ଭୂତପ୍ରେତର ବିଶ୍ୱାସ ପିଢ଼ି ପରେ ପିଢ଼ି ଭାରତୀୟଙ୍କ ମୁଣ୍ଡରେ ବସା ବାନ୍ଧି ରହିଛି। ତେବେ ଭୂତକୁ ନେଇ ବୈଜ୍ଞାନିକମାନେ କୌଣସି ସଠିକ୍ ପ୍ରମାଣ ପାଇପାରି ନାହାନ୍ତି। ଯଦି କୌଣସି ବ୍ୟକ୍ତି ନିଜ ଆୟୁଷ ପୂର୍ବରୁ ମୃତ୍ୟୁ ମୁଖରେ ପଡ଼ନ୍ତି, ତାଙ୍କ ଆତ୍ମା ପିଶାଚ ବା ଭୂତ ହୋଇ ବୁଲିଥାଏ। ଦେଶରେ ଏଭଳି ଅନେକ ସ୍ଥାନ ରହିଛି ଯେଉଁଠି ଭୂତ ଥିବା କୁହାଯାଏ। କେଉଁଠି ଜଙ୍ଗଲରେ, କେଉଁଠି ଗଛରେ, କେଉଁଠି ରାସ୍ତା କଡ଼ରେ, ପୁଣି କେଉଁ ଦରଭଙ୍ଗା ବଙ୍ଗଳା ଓ ରାଜପ୍ରାସାଦ, ଦୁର୍ଗ, ପରିତ୍ୟକ୍ତ କୋଠା, ପୋଲ, ନିଛାଟିଆ ସ୍ଥାନରେ ଭୂତ ଆସ୍ଥାନ ଜମାଇଥାନ୍ତି ବୋଲି କୁହାଯାଏ। ଭାରତରେ ଏଭଳି ଅନେକ ଭୂତ ବଙ୍ଗଳା ବା ଭୂତକୋଠି ଅଛି, ଯେଉଁଠି ଅପଶକ୍ତି ରହିଥିବା ଲୋକେ ବିଶ୍ୱାସ କରିଥାନ୍ତି। ତେଣୁ ବର୍ଷ ବର୍ଷ ଧରି ଲୋକେ ସେଭଳି ଭୂତ ବଙ୍ଗଳାକୁ ଯିବାକୁ ସାହସ କରିନଥାନ୍ତି। ଯଦି ବା କିଏ କେବେ ନିଜ ସାହସିକତାର ପ୍ରମାଣ ଦେବାକୁ ସେଠାକୁ ଯାଇଥାନ୍ତି, ତେବେ ପରିଣତି ଭୟଙ୍କର ହୋଇଥାଏ ଏବଂ ଅନେକ ଅସ୍ୱାଭାବିକ ଘଟଣା ଘଟେ। ମଣିଷ ଉପରେ ଭୂତ ସବାର ହେବା, ଭୂତ ଉତାରିବା ଆଦି ବିଭିନ୍ନ ପ୍ରବାଦ ମଧ୍ୟ ରହିଛି। ଆମେ ଯେତେବେଳେ ସ୍ୱପ୍ନ ଦେଖୁ, ତାହା ଆମକୁ ସତ ପରି ଲାଗେ, ତେବେ ଏହାର କୌଣସି ବାସ୍ତବତା ନାହିଁ। ଭୂତପ୍ରେତ ସମ୍ପର୍କରେ ଅନେକ କଥା ଶୁଣିବାକୁ ମିଳେ। ତେବେ କିଏ ଦେଖିଛି ଭୂତକୁ? କେହି କେହି ଭୂତକୁ ଦେଖିଥିବାର ଦାବି କରନ୍ତି, ଭୂତ ସହିତ ସାମ୍ନାସାମ୍ନି ହୋଇଥିବା କହନ୍ତି। ତେବେ ଏହାର କୌଣସି ସତ୍ୟତା ନାହିଁ। ଆତ୍ମାର 3ଟି ସ୍ୱରୂପ ହେଉଛି ଜୀବାତ୍ମା, ପ୍ରେତାତ୍ମା ଓ ସୂକ୍ଷ୍ମାତ୍ମା। ଯାହା ଭୌତିକ ଶରୀରରେ ବାସ କରିଥାଏ, ତାକୁ ଜୀବାତ୍ମା କୁହାଯାଏ। ଜୀବାତ୍ମାର ବାସନା ଓ କାମନାମୟ ଶରୀରରେ ନିବାସ କରେ, ତାହାକୁ ପ୍ରେତାତ୍ମା କୁହାଯାଏ। ତେବେ ଆତ୍ମା ଯେତେବେଳେ ସୂକ୍ଷ୍ମାତ୍ମା ଶରୀରରେ ପ୍ରବେଶ କରିଥାଏ, ତାକୁ ସୂକ୍ଷ୍ମାତ୍ମା କୁହାଯାଏ।
ମରିବା ପରେ କିଏ ଭୂତ ହୋଇଥାଏ? ଏହାକୁ ନେଇ ଅନେକ ପ୍ରଶ୍ନ ଉଠେ। ଯେଉଁ ବ୍ୟକ୍ତି ଭୋକ ଉପାସରେ ରାଗ, କ୍ରୋଧ, ଦ୍ୱେଷ, ଲୋଭ ଓ ବାସନା ଆଦି ଇଚ୍ଛାକୁ ଏବଂ ଭାବନାକୁ ନେଇ ମୃତ୍ୟୁ ମୁଖରେ ପଡ଼ିଥାଏ, ସେ ଅତୃପ୍ତ ଆତ୍ମା ହୋଇ ବୁଲିଥାଏ। ସେହିପରି ଯେଉଁ ବ୍ୟକ୍ତିଙ୍କ ଦୁର୍ଘଟଣା, ହତ୍ୟା, ଆତ୍ମହତ୍ୟା ଆଦି କାରଣରୁ ମୃତ୍ୟୁ ହୋଇଥାଏ, ସେ ମଧ୍ୟ ଭୂତ ହୋଇ ଘୂରି ବୁଲିଥାନ୍ତି। ଯେଉଁ ବ୍ୟକ୍ତି ନିଜର ସ୍ୱଜନ ଓ ପିତୃପୁରୁଷଙ୍କ ଶ୍ରାଦ୍ଧ ଏବଂ ତର୍ପଣ କରନ୍ତି ନାହିଁ, ସେ ଅତୃପ୍ତ ଆତ୍ମା ଦ୍ୱାରା ହଇରାଣ ହୋଇଥାନ୍ତି। ବୈଜ୍ଞାନିକ ଏବଂ ମାଧ୍ୟାତ୍ମିକ ରୂପରେ ଆତ୍ମା ମୂଳତଃ 3 ଶରୀରରେ ଥାଏ। ଧର୍ମ ଏବଂ ନିୟମ ଅନୁସାରେ ଯେଉଁ ଲୋକ ଏକାଦଶୀ, ପ୍ରଦୋଷୀ, ଅମାବାସ୍ୟା, ପୂର୍ଣ୍ଣିମା ଆଦି ତିଥି ଓ ପବିତ୍ରତାକୁ ମାନନ୍ତି ନାହିଁ ଏବଂ ଯିଏ ଈଶ୍ୱର, ଦେବତା ଓ ଗୁରୁଙ୍କୁ ଅପମାନ କରନ୍ତି, ଯିଏ ମଦ, ମାଂସ, ସମ୍ଭୋଗ ଆଦି ପାପକର୍ମରେ ବ୍ୟସ୍ତ ରହିଥାଏ, ସେଭଳି ଲୋକଙ୍କୁ ଭୂତ ଧରିଥାଏ ବୋଲି କୁହାଯାଏ। ଏହା ସତ କି ନାହିଁ, ଆଗକୁ କିଛି ଏପିସୋଡ଼ ବି ଚାଲିବ ଭୂତର, କେଉଁଠି ରୁହନ୍ତି, କେମିତି କ'ଣ କରନ୍ତି।